କୁନି, ମୁନି, ଆରେ କୋଉଠି ଅଛ? ଓହୋ, ଏ ଝିଅ ଦୁଇଟା କୁଆଡେ ଗଲେ କେଜାଣି? ଏମାନଙ୍କୁ ମୁଁ ଆଉ ପାରିବିନି। ସବୁବେଳେ ଖାଲି ଖେଳ, ଟିକେ କାମରେ ମତେ ସାହାଯ୍ୟ କରିବେ ତା ନାହିଁ। ସେ ଦୁଇ ଜଣଙ୍କୁ ଖୋଜି କିଛି ଲାଭ ନାହିଁ। ଲିଚୁ ବଗିଚାରେ ଅନେକ କାମ ପଡିଛି, ଯାଏ ସେଠାକୁ। ଏମିତି କହି ରିନୁ ତା ଲିଚୁ ବଗିଚାକୁ ଗଲା। ସେଠି ସେ ଦେଖିଲା ତାର ଦୁଇ ଝିଅ ସବୁ ଲିଚୁ ଗଛରେ ପାଣି ଦେଉଛନ୍ତି। ଆରେ, ତମେ ମାନେ ଏଇଠି ଅଛ? ମୁଁ ସେପଟେ ତମମାନଙ୍କୁ ଚାରିଆଡେ ଖୋଜୁଛି। ମା, ତୁମେ ଆମକୁ ସବୁବେଳେ ରାଗ, ଆମେ କିଛି କାମ କରୁନୁ, ସବୁବେଳେ ଖାଲି ବୁଲୁଛୁ। ସେଥିପାଇଁ ତ ଆଜି ସକାଳୁ ଉଠି ଆମେ ବଗିଚା ସଫା କରି ଗଛମାନଙ୍କରେ ପାଣି ଦଉଛୁ। ମା, ଦେଖ, ଆମ ସବୁ ଗଛରେ କେତେ ସାରା ଲିଚୁ ଫଳିଛି। ହଁ ରେ ମା, ଏ ବର୍ଷ ଆମର ବହୁତ ଭଲ ଲିଚୁ ଚାଷ ହେଇଛି। ଲିଚୁ ବିକ୍ରି କରି ଆମେ ଭଲ ଟଙ୍କା ରୋଜଗାର କରିପାରିବା। ତାହେଲେ ତ ବହୁତ ଭଲ ହେବ ମା, ଆମକୁ ଆଉ କଷ୍ଟ କରି ଭଙ୍ଗା ଘରେ ରହିବାକୁ ପଡିବନି। ହଁ, ତୁ ଠିକ କହିଲୁ। ଲିଚୁ ବିକା ଟଙ୍କାରେ ବର୍ଷା ଦିନ ଆସିବା ଆଗରୁ ମୁଁ ଆମ ପାଇଁ ଗୋଟେ ନୂଆ ଘର ତିଆରି କରିନେବି। ଏମିତି କଥା ହେଇ ସେମାନେ ଘରକୁ ଗଲେ। ସେଦିନ ରାତିରେ ଯା ହଉ, ମୁଁ ସେ ପରୀ ପାଖରୁ ଅନେକ ଦୂରକୁ ଚାଲି ଆସିଲି। ଏବେ ସେ ମୋତେ ଆଉ ଖୋଜି ପାରିବନି। ଯାଏ, ଏଇ ଗଛରେ ବସି ଟିକେ ଆରାମ କରେ। ବାଃ, ବଢ଼ିଆ ବାସ୍ନା ଆସୁଛି ତ। ଏ କେମିତିକା ଫଳ? ଗୋଟେ ଖାଇକି ଦେଖେ। ଫଳ ତ ନୁହଁ, ଅମୃତ। କେତେ ମିଠା ଫଳ ଏସବୁ। ହେଲେ ଏସବୁ କ'ଣ ଫଳ? ପରୀ ମୋତେ ଏତେ ଦିନ ବନ୍ଦୀ କରି ରଖିଲା ଯେ ମୁଁ ବହୁତ କିଛି ଭୁଲି ଯାଇଛି। ସେ ଯାହା ବି ହେଉ, ମୋତେ ରହିବା ଆଉ ଖାଇବା ପାଇଁ ଗୋଟେ ଜାଗା ମିଳିଗଲା। ଏବେ ମୁଁ ଏ ବଗିଚା ଛାଡ଼ି କୁଆଡ଼େ ବି ଯିବିନି। ସକାଳ ହେଇଗଲାଣି, ମୁଁ ଏବେ ଯାଏ, କିଛି ଲିଚୁ ତୋଳି ବଜାରକୁ ନେଇଯାଏ। ଆରେ, ଏମିତି କ'ଣ ଗୋଟେ ଚଢ଼େଇର ବାସ୍ନା ଆସୁଛି? ତା ମାନେ ଗୋଟେ ଚଢ଼େଇ ଏଠାକୁ ଆସୁଛି। ଯା ହଉ, ମୋତେ ଏବେ ଲାଲ ଫଳ ସହ ଚଢ଼େଇ ମାଂସ ଖାଇବାକୁ ମିଳିବ। ଏ କ'ଣ, ଏଠି ତ ଅନେକ ଲିଚୁ ଚୋପା ପଡିଛି। ଗୋଟିଏ ରାତିରେ ଏତେ ଲିଚୁ କିଏ ଖାଇଦେଲା? କିଏ ମୋର ଏତେ ବଡ କ୍ଷତି କଲା? ଆଚ୍ଛା, ତାହେଲେ ଲାଲ ଫଳର ନାଁ ହେଉଛି ଲିଚୁ। ମୁଁ ହେଲି ପିସାଚି, ଖାଇବି ଲିଚୁ ଆଉ ମାରିବି ଏ ଚଢ଼େଇକୁ। ହା ହା ହା। ଏମିତି କହି ପିସାଚି ଲିଚୁ ଖାଇ ତାର ମଞ୍ଜି ଚଢ଼େଇର ମୁଣ୍ଡ ଉପରକୁ ଫିଙ୍ଗିଲା। ଆଃ, କିଏ ମୋ ମୁଣ୍ଡ ଉପରକୁ ମଞ୍ଜି ଫିଙ୍ଗିଲା? ଏଠି ତ କେହି ବି ନାହାନ୍ତି। ଆଃ, କିଏ ଏମିତି କରୁଛି? ଏ ଗଛରେ ଭୂତ ରହୁନି ତ? ମୁଁ ଶୀଘ୍ର ମୋ ଘରକୁ ଯାଏ। ହା ହା ହା, ତୁ ଆଜି କୁଆଡ଼େ ବି ଯାଇପାରିବୁନି। ତୁ ଆଜି ମୋ ଖାଇବା ହେବୁ। ଏ କ'ଣ, ପିସାଚି? ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ। ତତେ କେହି ବଞ୍ଚେଇବାକୁ ଆସିବେନି। ଆଜିଠୁ ଏ ବଗିଚା ମୋର। ମୁଁ ଏଇଠି ରହି ଲିଚୁ ଖାଇବି ଆଉ ତା ସହ ତତେ ବି ଖାଇବି। ନା ନା, ମତେ ଖାଅନି, ଦୟାକରି ମତେ ଛାଡ଼ି ଦିଅ। ତୁମେ ଏଠି ରହି ଯେତେ ଲିଚୁ ଖାଉଛ ଖାଅ, ମୁଁ କିଛି କହିବିନି। ଏବେ ମତେ ଯିବାକୁ ଦିଅ। ନା, ମୁଁ କାହାକୁ ବି ଛାଡ଼େନି। ଯାହାକୁ ବି ପାଏ ମୁଁ ତାକୁ ଖାଇଦିଏ। ନା ପିସାଚି, ମତେ ଖାଅନି, ମତେ ଛାଡ଼ି ଦିଅ। ତୁମେ ମୋ ସାଙ୍ଗରେ ମୋ ଘରକୁ ଚାଲ, ମୁଁ ପ୍ରତିଦିନ ତୁମକୁ ମାଛ ଭାତ ଖୁଏଇବି। କ'ଣ ହେଲା? ତୁ ମତେ ମାଛ ଭାତ ଖୁଏଇବୁ? ଅନେକ ଦିନରୁ ମୁଁ ମାଛ ଖାଇନି। ହେଲେ ତୁ ଯଦି ମତେ ମିଛ କହୁଥିବୁ? ମତେ ବିଶ୍ୱାସ କର, ମୁଁ ମିଛ କହୁନି। ଘରେ ମୋର ଦୁଇଟି ଝିଅ ଅଛନ୍ତି। ମୋର କିଛି ହେଇଗଲେ ତାଙ୍କର କ'ଣ ହେବ? ଦୟାକରି ମତେ ଛାଡ଼ି ଦିଅ। ତୁମେ ଯାହା କହିବ ମୁଁ ତୁମକୁ ତା ଖାଇବାକୁ ଦେବି। ମୁଁ ତତେ ବିଶ୍ୱାସ କରିପାରୁନି। ମୁଁ ଗୋଟେ କାମ କରେ, ମୁଁ ତତେ ଏଇ ଲିଚୁ ଗଛରେ ବନ୍ଦୀ କରି ରଖିଦିଏ ଆଉ ତୋ ରୂପ ନେଇ ମୁଁ ତୋ ଘରକୁ ଯାଏ। ନା, ଏମିତି କରନି, ବଞ୍ଚାଅ, ମତେ କେହି ବଞ୍ଚାଅ। ତାପରେ ପିସାଚି ଚଢ଼େଇକୁ ଲିଚୁ ଗଛରେ ବନ୍ଦୀ କରି ରଖିଲା ଆଉ ସେ ତା ରୂପ ନେଇ ତା ଘରକୁ ଗଲା। ମା, ଆଜି ଆସୁ ଆସୁ ଏତେ ଡେରି କରିଦେଲ ଯେ, ତୁମେ କଣ ବଜାରକୁ ଯାଇଥିଲ? ଇଏ, ମୁଁ ବଜାରକୁ ଯାଇନି, ଗୋଟେ କାମ ଥିଲା ତ ଡେରି ହେଇଗଲା। ମୁଁ କାଲି ବଜାରକୁ ଯିବି। ମା, ମା, ତୁମେ ଆମ ବଗିଚାକୁ ଯାଇଥିଲ? ମୋ ପାଇଁ ଲିଚୁ ଆଣିଛ? ଏଇ ଛୁଆ, ଏତେ ବକର ବକର କଣ ହେଉଛୁ? ମତେ ବିରକ୍ତ କରନି। ମତେ ଭାରି ଭୋକ ଲାଗିଲାଣି। ଯାଅ, ମୋ ପାଇଁ ମାଛ ଭାତ ରାନ୍ଧିକି ଆଣ। ଆଶ୍ଚର୍ଯ୍ୟ, ମା ମତେ ଏମିତି କଣ କହିଲେ? ଆଜି ଯାଏ ସେ ମତେ ଏମିତି କେବେ ରାଗି ନାହାନ୍ତି। ମୁଁ ବି ସେଇ କଥା ଭାବୁଛି ରେ ଭଉଣୀ। ମାଙ୍କ ଦେହ ବୋଧେ ଭଲ ନଥିବ। ତୁ ଆଉ ମନ ଦୁଃଖ କରନି। ମୁଁ ଯାଏ, ମାଙ୍କୁ ଖାଇବା ଦିଏ। ବାଃ, ଆଜିର ଖାଇବା ବହୁତ ବଢିଆ ଥିଲା। ତମେ ଦୁଇ ଜଣ ଏଠି କାହିଁକି ଛିଡା ହେଇଛ? ଯାଅ, ମୋ ପାଇଁ ଆହୁରି ମାଛ ଆଣ, ମୁଁ ଖାଇବି। ଆଉ ଘରେ ମାଛ ନାହିଁ ମା, ତୁମେ ସବୁ ମାଛ ଖାଇଦେଲ। ଆଉ ଥରେ ମାଛ ଆଣିଲେ ଯାଇ ତୁମେ ମାଛ ଖାଇପାରିବ। କଣ ହେଲା, ଆଉ ମାଛ ନାହିଁ? ଆଚ୍ଛା ଠିକ ଅଛି, ମୁଁ ଏବେ ନଦୀକୁ ଯାଉଛି, ମାଛ ଆଣିବି। ମୁଁ ମାଛ ଖାଇବି, ମତେ ଆହୁରି ମାଛ ଦରକାର। ଏ କଣ ହେଉଛି ଦିଦି? ମା ମାଛ ଖାଇବାକୁ ଏତେ ଭଲ ପାଆନ୍ତିନି, ସବୁବେଳେ ଆମକୁ ମାଛ ଖାଇବାକୁ ଦିଅନ୍ତି। ଆଜି ସେ ସବୁ ମାଛ କେମିତି ଖାଇଲେ? ମା ଆଜି ଲିଚୁ ବଗିଚାରୁ ଫେରିବା ପରେ ପରେ ହିଁ ଏମିତି ସବୁ କାମ କରୁଛନ୍ତି। ହେ ଭଗବାନ, ଆମ ମାକୁ ଶୀଘ୍ର ଭଲ କରିଦିଅ। ବାଃ, ନଦୀରେ କେତେ ମାଛ ଖେଳୁଛନ୍ତି। ଏମାନଙ୍କୁ ଦେଖି ତ ମୋ ଭୋକ ବଢ଼ିଗଲାଣି। ହେଲେ ନା, ମୁଁ ଏଠି ମାଛ ଖାଇବିନି। ଯଦି କିଏ ଦେଖିନିଏ, ସେ ଜାଣିଯିବ ମୁଁ କିଏ। ମତେ ସତର୍କ ରହିବାକୁ ପଡ଼ିବ। ଆରେ ରିନୁ ଭଉଣୀ, ଆଜି ହଠାତ୍ ନଦୀ କୂଳକୁ କେମିତି ଆସିଲ? ଇଏ କଥା କଣ କି, ମୋ ପିଲାମାନଙ୍କୁ ମାଛ ଖାଇବାକୁ ଆଜି ଭାରି ଇଚ୍ଛା ହେଉଥିଲା ତ ମୁଁ ମାଛ ନେବାକୁ ଚାଲି ଆସିଲି। ଓ, ଏମିତି କଥା। ନଦୀରୁ କାହିଁକି ମାଛ ଧରିବ? ମୁଁ ତ ଅନେକ ମାଛ ଧରିଛି, ମୋଠୁ ଦୁଇଟା ମାଛ ନେଇଯାଅ। ଏମିତିରେ ବି ମୁଁ ଏ ସବୁ ମାଛ ନେଇ ଏବେ ବଜାରକୁ ଯାଇଥାନ୍ତି। ବାଃ, ତୁମ ମାଛ ଗୁଡ଼ିକ ତ ସତରେ ବହୁତ ବଡ଼ ବଡ଼, କିନ୍ତୁ ମୋ ପାଖରେ ତ ଏବେ ଟଙ୍କା ନାହିଁ। ଆରେ ରିନୁ ଭଉଣୀ, ମୁଁ ତୁମକୁ ଟଙ୍କା କେତେବେଳେ ମାଗିଲି? ତୁମର ଯେତେ ଇଚ୍ଛା ସେତେ ମାଛ ନେଇଯାଅ, ପଛରେ ତୁମର ଟଙ୍କା ହେଲେ ମତେ ଦେଇଦେବ। ଆଚ୍ଛା, ତୁମେ ସତ କହୁଛ? ତାହେଲେ କିଛି ମାଛ କାହିଁକି ଦେଉଛ? ସବୁ ମାଛ ଦେଇଦିଅ, ଘରେ ମୋ ପିଲାମାନଙ୍କ ସହ ମୁଁ ମଜା କରି ଖାଇବି। କଣ ହେଲା, ସବୁ ମାଛ? କିନ୍ତୁ ତୁମେ କଣ ସବୁ ମାଛ ଖାଇପାରିବ? ସେଥିପାଇଁ ତୁମେ ଚିନ୍ତା କରନି। ତୁମେ ଭାରି ଦୟାଳୁ, ତୁମେ ଏତେ ଭଲ ବୋଲି ମୁଁ ଆଗରୁ ଜାଣିନଥିଲି। ଦିଅ ଦିଅ, ମତେ ମାଛ ସବୁ ଦିଅ, ମୁଁ ଏବେ ମାଛ ନେଇ ମୋ ଘରକୁ ଯାଏ। ଏ କଣ ହେଇଗଲା? ମୁଁ ଟିକେ ଭଲରେ କଥା ହେଲି ବୋଲି ଚଢେଇ ମୋର ସବୁ ମାଛ ନେଇଗଲା। ମତେ ଏତେ ଭଲ ହେବାର ନଥିଲା। ଆଜି ମୋର କେତେ ବଡ କ୍ଷତି ହେଇଗଲା। ଏଇ ପିଲାମାନେ, ଏଇ ନିଅ ମାଛ, ଯାଅ ମାଛ ଭାଜ। ମା, ତୁମେ ଏତେ ମାଛ କାହିଁକି ଆଣିଛ? କିଏ ଏସବୁ ଖାଇବ? ଏ ସବୁ ତ ମୁଁ ନିଜେ ଖାଇଦେବି, ତତେ ଆଉ ଭାବିବାକୁ ପଡିବନି। ଯା ରୋଷେଇ କର, ମତେ ଭାରି ଭୋକ ଲାଗିଲାଣି। ଦିଦି ଠିକ କହୁଛି ମା, ଏତେ ଗୁଡେ ମାଛ ତୁମେ ଏକା ଖାଇପାରିବନି, ତୁମ ପେଟ ଖରାପ ହେଇଯିବ। ଏଇ, ତୁ ଏଡିକି ଟିକେ ସାନ ହେଇ କଣ ଏତେ କଥା କହୁଛୁ? ବେଶୀ ଆଉ କଥା କହନି, ନହେଲେ ମୁଁ ତ ବେକ ମୋଡିଦେବି। ତୁମେ କଣ ପିସାଚି ଯେ ମୋ ବେକ ମୋଡିଦେବ? ମା, ଏମିତି କାହିଁକି କହୁଛ? ତୁମେ ଠିକ ଅଛ ତ? ଆଜି ଯାଏଁ କେବେ ବି ତୁମେ ଆମକୁ ଏମିତି ରାଗିନ। ଆରେ ନା ନା, ମୋର କିଛି ହେଇନି, ମୁଁ ଭଲ ଅଛି। ମତେ ଭାରି ଭୋକ ଲାଗୁଥିଲା ତ ଏମିତି କହିଥିଲି। ଆଉ ବେଶୀ କଥା କୁହନି, ଯାଅ ରୋଷେଇ କର। ଭାରି କଥା କହୁଛନ୍ତି ଏ ଦୁଇଟା ଛୁଆ। ମୁଁ ଆଗ ମାଛ ଖାଇସାରେ, ତାପରେ ଏ ଦୁଇ ଜଣଙ୍କୁ ଖାଇବି। ଦେଖିଲୁ ଦିଦି, ମା କେମିତି ଓଲଟା ପାଲଟା କଥା କହୁଛନ୍ତି। ମତେ ତ ଲାଗୁଛି ଆମ ମା ଦେହରେ ଭୂତ ପଶି ଯାଇଛି। ମୁନି, ତୁ ଏମିତି କଣ କହୁଛୁ? ମୁଁ ଠିକ କହୁଛି ଦିଦି। ଏଇ ଦେଖୁନୁ, ମା କେବେ ବି ମାଛ ଖାଆନ୍ତିନି, ହେଲେ ସେ ଏବେ ମାଛ ଖାଉଛନ୍ତି। ମା ନିଜେ ରୋଷେଇ କରି ଆମକୁ ଖାଇବା ଦିଅନ୍ତି, ହେଲେ ଏବେ ସେ ତତେ ରୋଷେଇ କରିବାକୁ କହୁଛନ୍ତି। କଣ ହେଉଛି ମୁଁ କିଛି ବୁଝିପାରୁନି। ମାଙ୍କୁ ଦେଖିଲେ ମତେ ବି ଡର ଲାଗୁଛି। ଆରେ ଭଉଣୀ, ତୁ ମା ପାଖକୁ ଯାନି, ତୁ ବାହାରେ ଖେଳୁଥା, ମୁଁ ଯାଏ ରୋଷେଇ କରି ମାଙ୍କୁ ଖାଇବା ଦିଏ। ଏମିତି ସେ ଦୁଇ ଛୁଆ ରୋଷେଇ କଲେ। ସେପଟେ ଲିଚୁ ବଗିଚାକୁ ଗୋଟେ ପରି ଆସିଲା। ଏତେ ଖୋଜିଲି, ହେଲେ କୋଉଠି ବି ସେ ପିଶାଚୀକୁ ପାଇଲିନି। ତାକୁ ଯଦି ଶୀଘ୍ର ନ ଧରିବି, ସେ ସମସ୍ତଙ୍କର କ୍ଷତି କରିବ। ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ! ପିଶାଚୀ ମତେ ଏ ଗଛରେ ବନ୍ଦୀ କରି ରଖିଛି। ମତେ କେହି ମୁକ୍ତ କର। ମୋ ପିଲାମାନଙ୍କ ସହ ସେ କଣ କରୁଥିବ କେଜାଣି। ଆରେ, ଏମିତି କଣ କାନ୍ଦିବାର ସ୍ୱର ଶୁଭୁଛି? ସେ ଗଛ ପାଖରୁ ଆସୁଛି ବୋଧେ। ମୁଁ ଏବେ ସେ ପାଖକୁ ଯାଏ। କେହି କଣ ନାହିଁ? କେହି ତମ କଥା ଶୁଣିବାର? ମତେ ଆଉ ମୋ ପିଲାମାନଙ୍କୁ ସେ ପିଶାଚୀ ପାଖରୁ ରକ୍ଷା କର। କିଏ କିଏ କାନ୍ଦୁଛ? ମୋ ସାମ୍ନାକୁ ଆସ। ଇଏ କିଏ? ସେ ମୋ କଥା କେମିତି ଶୁଣିପାରୁଛି? ଏ ରାସ୍ତାରେ ଅନେକ ଚଢି ଯାଆନ୍ତି, ହେଲେ କେହି ବି ମୋ କଥା ଶୁଣିପାରନ୍ତିନି। ମୁଁ କଣ ୟାକୁ ମୋ ସମସ୍ୟା କଥା କହିବି? ଆରେ, କିଏ କଥା କହୁଛ? ମୋ ସାମ୍ନାକୁ ଆସ। ତୁମେ ଯିଏ ବି ହେଇଥାଅ, ଦୟାକରି ମତେ ସାହାଯ୍ୟ କର। ଗୋଟେ ଦୁଷ୍ଟ ପିଶାଚୀ ମତେ ଏଇ ଗଛରେ ବନ୍ଦୀ କରି ରଖିଛି, ଆଉ ସେ ମୋ ରୂପ ନେଇ ମୋ ଘରକୁ ଯାଇଛି। ଦୟାକରି ମତେ ଏଇ ଗଛରୁ ମୁକ୍ତ କର, ମୁଁ ମୋ ଘରକୁ ଯିବି। ପିଶାଚୀ? ଓ, ଏବେ ବୁଝିଲି। ସେ ଦୁଷ୍ଟ ପିଶାଚୀ ତାହେଲେ ଏଇଠି ଅଛି। ତୁ ଭୟ କରନି, ମୁଁ ତତେ ଏବେ ହିଁ ଏଇ ଗଛରୁ ମୁକ୍ତ କରୁଛି। ତାପରେ ପରି ତା ଯାଦୁ ଶକ୍ତିରେ ଲିଚୁ ଗଛରୁ ଚଢେଇକୁ ମୁକ୍ତ କଲା। ଏଇ ତ ମୁଁ ବାହାରକୁ ଆସିଗଲି। ତୁମକୁ ଅନେକ ଅନେକ ଧନ୍ୟବାଦ। ମୁଁ ଏବେ ବୁଝିଗଲି, ତୁମେ ସାଧାରଣ ଚଢେଇ ନୁହଁ, ତୁମେ ଜଣେ ପରୀ। ଦୟାକରି ସେ ଦୁଷ୍ଟ ପିଶାଚୀ ପାଖରୁ ମତେ ଆଉ ମୋ ପିଲାମାନଙ୍କୁ ରକ୍ଷା କର। ମୁଁ ସେ ଦୁଷ୍ଟ ପିଶାଚୀକୁ ଧରିବା ପାଇଁ ହିଁ ଏଠାକୁ ଆସିଛି। ସେ ମୋ ପାଖରେ ଅନେକ ଦିନ ଧରି ବନ୍ଦୀ ଥିଲା, ହେଲେ ମୋର ଗୋଟିଏ ଭୁଲ ପାଇଁ ସେ ମୁକ୍ତ ହେଇଗଲା। ମତେ ଏବେ ତ ଘରକୁ ନେଇ ଚାଲ, ମୁଁ ତାକୁ ଧରିବି। ଆସନ୍ତୁ ମୋ ସାଙ୍ଗରେ। ମା କୁନି, ମୁନି, ତମେ ଦୁଇ ଜଣ ଠିକ ଅଛ ତ? ମା, ତୁମେ ତ ଘରେ ବସି ଖାଇବା ଖାଉଥିଲ, ହଠାତ୍ ବାହାରକୁ କେମିତି ଆସିଲ? ଆରେ ପିଲାମାନେ, ସେ ମୁଁ ନୁହଁ, ସେ ଗୋଟେ ଦୁଷ୍ଟ ପିଶାଚୀ। ତମେ ସମସ୍ତେ ମୋ ସାଙ୍ଗରେ ଆସ, ନିଜ ଆଖିରେ ତାକୁ ଦେଖିବ। ମାଛ ଖାଇ ଖାଇ ମତେ ଭାରି ମଜା ଲାଗୁଛି। ବହୁତ ଗୁଡ଼ିଏ ମାଛ ତ ଖାଇଲି, ଏବେ ମୁଁ ସେ ଦୁଇ ଛୁଆଙ୍କୁ ଖାଇବି। ପିଶାଚୀ! ଦେଖିଲୁ ଦିଦି, ମୁଁ ତତେ କହୁଥିଲି ନା, ଇଏ ଆମ ମା ନୁହଁ। ଏବେ ଆମର କଣ ହେବ? ତମେ ମାନେ ଭୟ କରନି, ମୁଁ ଏଠି ଅଛି। ମୁଁ ଏବେ ସେ ପିଶାଚୀକୁ ବନ୍ଦୀ କରିବି। ଆରେ ପରି, ତୁ ଏଠାକୁ କେମିତି ଆସିଲୁ? ଆଉ ଏ ଚଢେଇ ଗଛରୁ କେମିତି ବାହାରିଲା? ଦୁଷ୍ଟ ପିଶାଚୀ, ତୁ କଣ ଭାବିଥିଲୁ ତୁ ମୁକ୍ତ ହେଇ ଏଠି ଚଢେଇମାନଙ୍କର କ୍ଷତି କରିବୁ ଆଉ ମୁଁ ଜାଣିପାରିବିନି? ଏବେ ମୁଁ ତତେ ମାରି ତୋ ଭୁଲର ଶାସ୍ତି ଦେବି। ହଁ ପରି, ଏ ପିଶାଚୀକୁ ମାରିଦିଅ, ଇଏ ମତେ ବହୁତ କଷ୍ଟ ଦେଇଛି। ନା ନା ପରି, ମତେ ମାରନି। ମତେ ପୁଣି ଥରେ ବନ୍ଦୀ କର ପଛେ, ମତେ ଜମା ବି ମାରନି। ଆଚ୍ଛା, ତେବେ ଠିକ ଅଛି, ତୁ ଏବେ ହିଁ ଏ ବୋତଲ ଭିତରକୁ ଆସେ। ତାପରେ ପରି ପିଶାଚୀକୁ ବୋତଲରେ ବନ୍ଦୀ କରି ରଖିଲା। ତୁମକୁ ଅନେକ ଅନେକ ଧନ୍ୟବାଦ ପରି, ତୁମେ ଆଜି ଆମ ସମସ୍ତଙ୍କର ଜୀବନ ରକ୍ଷା କଲ। ଆରେ, ଏଥିରେ ଧନ୍ୟବାଦ ଦେବାର କିଛି ନାହିଁ, ଏଇଟା ତ ମୋର କର୍ତ୍ତବ୍ୟ। ଏବେ ଆଉ କିଛି ଭୟ ନାହିଁ, ମୋ ପାଖରେ ପିଶାଚୀ ବନ୍ଦୀ ହେଇ ରହିବ। ଏବେ ମୁଁ ଯାଉଛି, ତମେ ମାନେ ଭଲରେ ରୁହ।